ଆମେ ସବୁବେଳେ ଶିକ୍ଷା କଥା କହୁଛେ, କିନ୍ତୁ ଏହାର ପ୍ରକୃତ ମାନେ କ'ଣ? ଖାଲି ସ୍କୁଲ ଯିବା କି ଡିଗ୍ରୀ ପାଇବା? ଆଜି ଆମ ପାଖରେ ଶିକ୍ଷା ଉପରେ କିଛି ଭଲ ଲେଖା ଅଛି, ତ ଚାଲନ୍ତୁ ଟିକେ ଗଭୀରକୁ ଯିବା, ଦେଖିବା ଏହାର ମୂଳ କଥା କ'ଣ। ହଁ, ନିଶ୍ଚୟ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମର ଆଜିର ଆଲୋଚନାର ଉଦ୍ଦେଶ୍ୟ ହେଲା ସେଇ ଡିଗ୍ରୀ ଆଉ ସାର୍ଟିଫିକେଟରୁ ଟିକେ ଆଗକୁ ଯାଇ ଶିକ୍ଷାର ପ୍ରକୃତ ଗଭୀରତାକୁ ବୁଝିବା ଆଉ ଦେଖିବା କେମିତି ଭିନ୍ନ ଭିନ୍ନ ଲୋକ ମାନେ ବଡ଼ ବଡ଼ ଚିନ୍ତନାୟକମାନେ ଏହାକୁ ଅଲଗା ଅଲଗା ଦୃଷ୍ଟିରେ ଦେଖିଛନ୍ତି। ଆଚ୍ଛା, ଆରମ୍ଭରୁ ହିଁ ଗୋଟେ ମଜା କଥା। ଏ ଯୋଉ ଶିକ୍ଷା ବା ଏଜୁକେସନ ଶବ୍ଦ, ଏଟା ଆସିଲା କୋଉଠୁ? ଆମ ପାଖରେ ଥିବା ସୂଚନା କହୁଛି ଯେ ଏହା ଲାଟିନ୍ ଶବ୍ଦରୁ ଆସିଛି, ଏଜୁକେରେ ଆଉ ଏଡୁସେରେ। ଗୋଟିକର ମାନେ ପାଳନ କରିବା, ଆଉ ଗୋଟିକର ମାନେ ବାହାରକୁ ଆଣିବା। ଏଟା ଟିକେ ବୁଝେଇବେ କି? ହଁ, ଏହାର ମୂଳ କଥାଟା ବହୁତ ସୁନ୍ଦର। ମାନେ ଶିକ୍ଷା କେବଳ ବାହାରୁ କିଛି ଜ୍ଞାନ ମୁଣ୍ଡରେ ପୂରେଇବା କଥା ନୁହେଁ। ଏହା ହେଲା ଆମ ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ସମ୍ଭାବନା ଅଛି, ତାକୁ ଚିହ୍ନିବା, ତାକୁ ପାଳନ କରିବା ଆଉ ତାକୁ ବଢ଼େଇକି ବାହାରକୁ ଆଣିବା, ସେମିତି କିଛି। ଓହୋ, ମାନେ ଭିତରୁ ବାହାରକୁ। ଏଇଟା ବଢ଼ିଆ କଥା। କିନ୍ତୁ ସାଧାରଣତଃ ଆମେ ତ ଦେଖୁ ଯେ ବେଶୀ ଗୁରୁତ୍ୱ ସେଇ ସଂକୀର୍ଣ୍ଣ ଅର୍ଥକୁ ଦିଆଯାଏ ନା, ମାନେ ସ୍କୁଲ, କଲେଜ, ଡିଗ୍ରୀ। ହଁ, ସେଇଟା ସତ। ବୋଧହୁଏ କାରଣ ସେଇ ସଂକୀର୍ଣ୍ଣ ଅର୍ଥଟାକୁ ମାପିବା ସହଜ, ଗୋଟେ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଆମ ଉତ୍ସଗୁଡ଼ିକ କହୁଛନ୍ତି ଯେ ଶିକ୍ଷାର ପ୍ରକୃତ ଅର୍ଥ ବହୁତ ବ୍ୟାପକ। ଏଇଟା ଗୋଟେ ଜୀବନସାରା ଚାଲୁଥିବା ଯାତ୍ରା। ଜୀବନ ସାରା। ହଁ, ଜୀବନ ସାରା ଆମେ ସବୁବେଳେ ଶିଖୁଥାଉ, ଅନୁଭୂତିରୁ, ପରିସ୍ଥିତିରୁ, ସ୍କୁଲରୁ, ବାହାରୁ, ସବୁଠୁ। ଆଉ ଏହା କେବଳ ଜ୍ଞାନ ଦିଏନି, ଆମ ପୁରା ବ୍ୟକ୍ତିତ୍ୱକୁ ଗଢ଼େ। ଆଚ୍ଛା, ଏବେ ମୋ ମନରେ ଆଉ ଗୋଟେ କଥା ଆସୁଛି। ଶିକ୍ଷା ଗୋଟେ ପ୍ରକ୍ରିୟା, ମାନେ ପ୍ରସେସ, ନା ଗୋଟେ ଫଳ, ମାନେ ପ୍ରଡକ୍ଟ, ଯେମିତି ଗୋଟେ ଡିଗ୍ରୀ। ଏଇଟା ଦେଖନ୍ତୁ, ଏଇଟା ବୋଧେ ଦୁଇଟା ଯାକ। ଆମେ ଯାହା ପାଇଲୁ, ଯେମିତି ଜ୍ଞାନ ବା କିଛି ଦକ୍ଷତା, ସେଇଟା ଗୋଟେ ଫଳ। କିନ୍ତୁ ସେଠି ପହଞ୍ଚିବା ପାଇଁ ଯୋଉ ରାସ୍ତା, ଯୋଉ ଚେଷ୍ଟା, ବୁଝିବା, ଚିନ୍ତା କରିବା, ସେଇଟା ହେଲା ପ୍ରକ୍ରିୟା। ଆଉ ମୋତେ ଲାଗେ ସେଇ ପ୍ରକ୍ରିୟାଟା ହିଁ ବେଶୀ ଜରୁରୀ। ଭାରତୀୟ ଚିନ୍ତନାୟକମାନେ ବି ଏହା ଉପରେ ବହୁତ କିଛି କହିଛନ୍ତି। ଯେମିତି ମହାତ୍ମା ଗାନ୍ଧୀ, ସେ ତ ସବୁବେଳେ କହୁଥିଲେ ଶରୀର, ମନ ଆଉ ଆତ୍ମା ସବୁର ବିକାଶ କଥା, ଆଉ ଗୁରୁତ୍ୱ ଦେଉଥିଲେ ଆତ୍ମନିର୍ଭରଶୀଳତା ଆଉ ଚରିତ୍ର ଗଠନ ଉପରେ। ଏକଦମ ଠିକ୍। ଆଉ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଆହୁରି ଗଭୀର କଥା କହିଲେ। ସେ କହିଲେ, ଶିକ୍ଷା ହେଉଛି ମଣିଷ ଭିତରେ ଯୋଉ ଦିବ୍ୟ ପୂର୍ଣ୍ଣତା ଅଛି ତାର ପ୍ରକାଶ। ମାନେ ଏମିତି ଶିକ୍ଷା ଯାହା ମଣିଷ ଗଢ଼ିବ, ଜୀବନ ଦେବ, ଚରିତ୍ର ବନେଇବ, କେବଳ କିଛି ତଥ୍ୟ ମନେ ରଖିବା ନୁହେଁ। ଆଚ୍ଛା, ଏ ତ ଗଲା ଭାରତୀୟ ଦୃଷ୍ଟିକୋଣ। ପାଶ୍ଚାତ୍ୟରେ କେମିତି ଥିଲା? ଆଗରୁ ତ ଶୁଣାଯାଏ ମନର ବିକାଶ ଉପରେ ବେଶ୍ ଜୋର ଥିଲା। ହଁ, ଆଗରୁ କ୍ଲାସିକାଲ ସମୟରେ ସେମିତି ଥିଲା। କିନ୍ତୁ ପରେ ଜନ୍ ଡ୍ୟୁଇଙ୍କ ଭଳି ପ୍ରଗତିବାଦୀମାନେ ଆସିଲେ। ସେ ଗୋଟେ ବଢ଼ିଆ କଥା କହିଲେ, ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ। ଅନୁଭୂତିର ପୁନର୍ଗଠନ, ଏଇଟା କେମିତି? ମାନେ ଡ୍ୟୁଇ କହୁଥିଲେ, ଆମେ କେବଳ ଶୁଣିକି ବା ପଢ଼ିକି ଶିଖୁନା। ଆମେ କିଛି କାମ କରୁ, କିଛି ଅନୁଭବ କରୁ, ତାପରେ ତାର ଫଳ ଦେଖୁ, ସେଇଠୁ ଶିଖୁ। ଆଉ ସେଇ ଶିଖିବାଟା ଆମର ପରବର୍ତ୍ତୀ କାମକୁ ବାଟ ଦେଖାଏ। ଭାବନ୍ତୁ ତ, ଯେମିତି ଆମେ ସାଇକେଲ ଚଲେଇବା ଶିଖୁ, ପଢ଼ିକି, ଉଠିକି, ଭୁଲ କରି କରି ଶିଖୁନା, ସେଇଟା ହିଁ ଅନୁଭୂତିର ପୁନର୍ଗଠନ। ବାଃ, ଏଇଟା ବହୁତ ଭଲ ଭାବେ ବୁଝି ହେଲା। ଡ୍ୟୁଇ ତ ଅନୁଭୂତି କଥା କହିଲେ, କିନ୍ତୁ ଆଉ ଜଣେ ଅଛନ୍ତି, ଆର୍.ଏସ୍. ପିଟର୍ସ। ସେ କୁଆଡ଼େ ଏହାକୁ ଆହୁରି ଟିକେ ବାସ୍ତବ ଭାବେ ଦେଖିଛନ୍ତି। କେଉଁଟାକୁ ଆମେ ପ୍ରକୃତରେ ଶିକ୍ଷା କହିବା? ହଁ, ପିଟର୍ସ ଏକଦମ ସ୍ପଷ୍ଟ କରିଛନ୍ତି। ସେ କହିଲେ, କୌଣସି କାର୍ଯ୍ୟକୁ ଶିକ୍ଷା ବୋଲି କହିବା ପାଇଁ 3ଟି ସର୍ତ୍ତ ପୂର୍ଣ୍ଣ ହେବା ଦରକାର। ପ୍ରଥମତଃ, ଯାହା ଶିଖାଯାଉଛି ତାହା କିଛି ମୂଲ୍ୟବାନ ହେବା ଦରକାର। ଦ୍ୱିତୀୟରେ, ସେହି ଜ୍ଞାନ ବା ଦକ୍ଷତା ନିଜ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ। ଆଉ ତୃତୀୟରେ, ଯୋଉଟା ବହୁତ ଜରୁରୀ, ଶିଖାଇବାର ପଦ୍ଧତିଟା ନୈତିକ ହେବା ଦରକାର, ମାନେ ଠିକ୍ ଉପାୟରେ। ଓହୋ, ମାନେ କେବଳ ପରୀକ୍ଷାରେ ପାସ୍ କରାଇବା ପାଇଁ କିଛି ବି ଶିଖେଇ ଦେଲେ ତାକୁ ଶିକ୍ଷା କୁହାଯିବନି? ନା, ଆଦୌ ନୁହେଁ। କ'ଣ ଶିଖାଉଛେ ଆଉ କେମିତି ଶିଖାଉଛେ, ଦିଟା ଯାକ ମହତ୍ୱପୂର୍ଣ୍ଣ। ଆଚ୍ଛା, ଏହା ଛଡ଼ା ଶିକ୍ଷାର ଆଉ କିଛି ମୁଖ୍ୟ ଦିଗ ବିଷୟରେ ବି ଉତ୍ସରେ କୁହାଯାଇଛି, ଯେମିତି ନର୍ମେଟିଭ୍ ଆଉ କଗ୍ନିଟିଭ୍। ହଁ, ଦେଖନ୍ତୁ, ନର୍ମେଟିଭ୍ ଦିଗଟା ହେଲା ଆମର ମୂଲ୍ୟବୋଧ, ଆଚରଣ, କ'ଣ ଠିକ୍ କ'ଣ ଭୁଲ, ସେସବୁ ସହ ଜଡ଼ିତ। ଆଉ କଗ୍ନିଟିଭ୍ ଦିଗଟା ହେଲା ଆମର ଜ୍ଞାନ, ବୁଝିବା ଶକ୍ତି ଆଉ ଗୋଟେ ବ୍ୟାପକ ଦୃଷ୍ଟିକୋଣ,
ଯାହାକୁ କୁହାଯାଉଛି କଗ୍ନିଟିଭ୍ ପର୍ସପେକ୍ଟିଭ୍। ଏ କଗ୍ନିଟିଭ୍ ପର୍ସପେକ୍ଟିଭ୍ କଥାଟା କ'ଣ? ଏହାର ମାନେ ହେଲା କେବଳ ଖଣ୍ଡ ଖଣ୍ଡ ତଥ୍ୟ ଜାଣିବା ଯଥେଷ୍ଟ ନୁହେଁ, ସେସବୁକୁ ଯୋଡ଼ି ଗୋଟେ ବଡ଼ ଚିତ୍ର ଦେଖିପାରିବା, ତାର ଗଭୀରତାକୁ ବୁଝିପାରିବା। ନହେଲେ କ'ଣ ହୁଏ, ଜ୍ଞାନଟା ଖାଲି ମୁଣ୍ଡରେ ରହିଯାଏ, କାମରେ ଲାଗେନି। ତାକୁ ହିଁ ନିଷ୍କ୍ରିୟ ବା ଇନର୍ଟ କୁହାଯାଉଛି। ଏସବୁ ଶୁଣିଲା ପରେ ଗୋଟେ କଥା ସ୍ପଷ୍ଟ ଲାଗୁଛି, ଯଦି ଶିକ୍ଷା ଏତେ ବ୍ୟାପକ, ତେବେ ଏଇଟା କ'ଣ କେବଳ ସ୍କୁଲ କଲେଜ ଭିତରେ ହିଁ ମିଳେ? ମୋତେ ତ ଲାଗୁନି। ନା, ଆଦୌ ନୁହେଁ। ଏଇଟା ବହୁତ ବଡ଼ ଭୁଲ ଧାରଣା ଯେ ଶିକ୍ଷା ମାନେ କେବଳ ସ୍କୁଲିଂ ଶିକ୍ଷାର ଗୋଟେ ଅଂଶ ମାତ୍ର। ଆମେ ପରିବାରରୁ, ସାଙ୍ଗସାଥୀଙ୍କଠୁ, ସମାଜରୁ, କାମ କରିବା ଜାଗାରୁ, ମିଡିଆରୁ, ଏମିତି କେତେ ଜାଗାରୁ ସବୁବେଳେ କିଛି ନା କିଛି ଶିଖୁଥାଉ। ତାମାନେ ଅଣାନୁଷ୍ଠାନିକ ଶିକ୍ଷା ବି ସେତିକି ଗୁରୁତ୍ୱପୂର୍ଣ୍ଣ? ନିଶ୍ଚୟ। ଆନୁଷ୍ଠାନିକ ଶିକ୍ଷା ଆମକୁ ଗୋଟେ ସଜଳା ରାସ୍ତାରେ କିଛି ଜ୍ଞାନ ଦିଏ, କିନ୍ତୁ ପ୍ରକୃତ ଶିକ୍ଷା ତ ଜୀବନ ସାରା ଆଉ ସବୁଠି ଚାଲିଥାଏ। ତାହେଲେ ଏତେ ସବୁ ଆଲୋଚନା ପରେ ଆଜିର ମୁଖ୍ୟ ଶିଖିବା କଥାଟା କ'ଣ? ଶିକ୍ଷାର ସାରାଂଶ କ'ଣ? ମୁଖ୍ୟ କଥା ହେଲା, ଶିକ୍ଷା କେବଳ ଖାତାପତ୍ର ବା ଡିଗ୍ରୀ ନୁହେଁ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ଯାହା ଆମ ଭିତରର ଶକ୍ତିକୁ ଜଗାଏ, ଆମକୁ ଭାବିବାକୁ, ପ୍ରଶ୍ନ କରିବାକୁ ଶିଖାଏ, ଆଉ ଜୀବନକୁ, ଦୁନିଆକୁ ଗୋଟେ ବଡ଼, ଗଭୀର ଦୃଷ୍ଟିରେ ଦେଖିବାରେ ସାହାଯ୍ୟ କରେ। ଏହା ଆମକୁ ଭିତର ବଦଳାଏ। ବାଃ, ସତରେ ଆଜି ଶିକ୍ଷା ବିଷୟରେ ବହୁତ ଗଭୀର ଆଉ ନୂଆ ଦୃଷ୍ଟିକୋଣ ମିଳିଲା। ଶେଷରେ ଗୋଟେ କଥା ମନକୁ ଆସୁଛି, ଆଜିକାଲି ତଥ୍ୟର ଯୁଗ, ଇଣ୍ଟରନେଟ୍ରେ ସବୁକିଛି ମିଳୁଛି। ଏତେ ସୂଚନା ଭିତରେ ଆମେ ଯାହା ଜାଣୁଛୁ ବା ଶିଖୁଛୁ, ସେଟା ଯେମିତି କେବଳ ନିଷ୍କ୍ରିୟ ହୋଇ ମୁଣ୍ଡରେ ରହି ନ ଯାଉ, ସେଥିପାଇଁ କ'ଣ କରାଯାଇପାରେ? କେମିତି ଆମ ଜ୍ଞାନକୁ ସକ୍ରିୟ ଆଉ ପ୍ରକୃତରେ କାମରେ ଲାଗିବା ଭଳି କରାଯାଇପାରିବ? ଏଇଟା ବୋଧେ ଭାବିବା ପାଇଁ ଗୋଟେ ଭଲ ପ୍ରଶ୍ନ ରହିଲା।